तुम घर कोठी बाबा मु तो जोगिसानी सी लोक मोर घर द्वार केउठु आसीबो घर द्वार कर नहीं नाइ बाबा मोर घर द्वार किछ नाइ और तुम बापा मां नाती बाबा मु पिलाडी दिनु अनाथ मोर बाबा मां नै नांदी बापा मां भी नाती ना और तब से साइड में ठीक अछि भिक्षा मुठे दिया भिक्षा मुठे दिया मागुआ चीज़ बड़ा Bye.
मौसा मौसा मां ओ मौसा जन जोगी की देखते कि जड़े जोगी हाँ मौसा मु जन जोगी खोजुची तू जड़े जोगी खोजते जोगी बिगड़ दे अन्य का आश्चर्य जड़े जोगी लोग ये किधर गई नाइ मौसा से आगे आगे करा मुता पछे पछे आसुची ले से आगे आसुरी पछे आसुरी जोगी भीतर दे कितने आश्चर्य आ को जोगी लोग किन जानी तार कोन रूप लक्षण सुना कहले गली जानी हो मौसा ताहले मुतार पर लक्षण कहूची हां सेमती कहलो जदि जानथिबे शीघ्र शीघ्र कहबी कह के देखि तो जाने जोगी मौसा के देखि तो जाने जोगी तुम ग्रामे आसी जिला भिक्षा मांगी तुम ग्रामे आसी जिला भिक्षा मांगी लोकती आन लोकती आन मौसा
ମଉସା ଏମିତି ଜଣେ ଯୋଗୀ ବେଳକୁ ଦେଖିଛନ୍ତି କି? ଏମିତି ଜଣେ ଯୋଗୀ ଏ ଟିକେ ସମୟ ହେଲା ଭିକ ମାଗୁଥିଲା। ମଉସା ସେ ପାଖରେ କୋଉଠି ଭିକ ମାଗୁଥିବ, ତାକୁ ଟିକେ ଡାକି ଦିଅ ନା। କାହିଁ ତାର ତାର ପାଖେ କଣ ତୋର କାମ ଅଛି କି? ହଁ ମଉସା ତା ପାଖରେ ମୋର ବହୁତ ଅର୍ଜେଣ୍ଟ କାମ ଅଛି। ଆରେ ଯୋଗୀ ଭିକାରୀ ପିଲାଟା ପାଖେ ତୋ ଭାଇ କି କାମ? ଯୋଗୀ ଭିକାରୀ ହେଲେ କଣ ହେଲା, ସେ ବାଡ଼ିଶ ଯାହା କରିছে ଆପଣ ପଛୁ ପଛୁ ହିଁ ଜାଣିବେ। ହଁ କଣ କରୁଛି ସେ? ଆପଣ ପଛୁ ପଛୁ ହିଁ ଜାଣିବେ, ଆପଣ ଡାକି ଦିଅନ୍ତୁ ଆଗେ। ମୋର ଜାଣିବା କଣ ଦରକାର? ତାହେଲେ ମଉସା ଡାକି ଦେଉନାହାନ୍ତି। ମୁଁ କାହିଁ ଡାକିବି, ତୋର କାମ ଅଛି ତୁ ଡାକିବୁ? ନାଇଁ ମଉସା ଆପଣ ଗୋଟେ ଭଦ୍ର ଲୋକ ହିସାବରେ ଡାକି ଦିଅନ୍ତୁ। ଆରେ ଭଦ୍ର ଲୋକ ହେଲେ ମଧ୍ୟ କଣ, ମୋର ତ କାମ କିଛି ନାହିଁ, ତାକୁ କଣ ଦରକାର ଡାକିବି? ହେଲେ ମଉସା ତା ପାଖରେ ମୋର ବହୁତ ଅର୍ଜେଣ୍ଟ କାମ ଆଉ ଅଛି। ତୋର କାମ ଅଛି ତୁ ଡାକେ। ଏମିତି କଣ କହୁଛନ୍ତି ଯେ ମଉସା, ଆପଣ ମୋ ବାପା ସମାନ, ଯଦି ଜାଣିছে ଶୀଘ୍ର ଟିକେ ଡାକି ଦିଅନ୍ତୁ। ଏଇ ବାପା ବାପା ଡାକିକି ସବୁବେଳେ ବାପା ଡାକିଲା ବୋଲି ମୁଁ ଡାକୁଛି। ହଉ ତୁ ଯଦି ବାପା ବୋଲି ଡାକିଲାନି ବୋଲି ମୁଁ ଡାକିବି ଆଉ। ହଉ ମଉସା ତାହେଲେ ଏଥିରେ ଡାକି ଦିଅନ୍ତୁ। ହଉ ଡାକୁଛି। ଏ ଯୋଗୀ ବେର, ଆଇ ଯୋଗୀ ବେର, ଯୋଗୀ ବେର, କୁଆ ଗଲା? ଏବେ ଭିକ ମାଗୁଥିଲୁ କୁଆ ପଳେଇଲା? ବାବା ଆମେ ତ ଯୋଗୀ ସେନା ଲୋକ, ଏ ଗାଁ ସିନା ଭିକ ମାଗିବାକୁ ଟିକେ ଦୂରକୁ ପଳେଇଥିଲି, ଦୁଇ ଲେଟ୍ ହେଇଗଲା। କଣ ପାଇଁ ଡାକୁଥିଲେ? ଡାକୁଥିଲି ତମ ପାଖରେ ଗୋଟେ କାମ ଥିଲା। କଣ ଭିକ୍ଷା ଭିକ୍ଷା ମିଳିବ? ନାଇଁ ଭିକ୍ଷା ନାହିଁ, ତମକୁ ଗୋଟେ କଣ ଗୋଟେ ଝିଅଟେ ଖୋଜୁଛି। ଆଏ ବାବା ଆମେ ତ ଯୋଗୀ ସେନା ଲୋକ, ଆମକୁ କୋଉ ଝିଅ କାହିଁ ଖୋଜିବେ? ତମେ ଏଇନେ କିଛି ଜାଣିନ? ନାଇଁ ନାଇଁ। ସେ ଝିଅ କଣ ପାଇଁ ଖୋଜୁଛି? ସେ ଆଉ କାହାକୁ ଖୋଜୁଥିବେ? ଏମିତି କର ଏ ଝିଅ। ହଁ ମଉସା। ସେ କଣ ଯୋଗୀ ପିଲା କିଛି ଜାଣିନି, ତାକୁ କହ ତାକୁ। ହଉ ମଉସା ତାହେଲେ ମୁଁ ସେ ବାଡ଼ିଶ କଥା ବୁଝୁଛି। ହଉ ବୁଝ। ହଉ ରେ ବାଡ଼ିଶ ତୁମେ ଚିହ୍ନି ବାବା ତୁ କିଏ କି ତତେ ମୁଁ ଚିହ୍ନିବି? ରହ, ତୁ କିଏ ମୁଁ ବାଡ଼ିଶ କେତେ କଥା ଜଣା। ନାଇଁ ତତେ ଖାଲି ଜଣା ଆସୁ। ନାଇଁ ୟା ତ ଛାଡ଼ି ଦେ। ନା ଭିଡ଼ି ଧରୁନୁ। କାଇଁ ଧରେନି? ଧରୁନୁ। କଣ କହୁଛ? କଣ ଯେ ମଉସା ଜାଣିନାହାନ୍ତି? ଅଜୟ ମୋର ଘର ନଥିଲା ବେଳେ ଏ ବାଡ଼ିଶ ଯାଇଥିଲା ଭିକ ମାଗିବାକୁ। ଭିକ ଦଉ ଦଉ ଆଖି ମାରି ପଳେଇ ଆସିଛି। ଏବେ କହୁଛୁ ମୁଁ କିଛି ଜାଣିନି। ଆଖି ମାରି ଦେଇକି ପଳେଇ ଆସିଛି। ହଁ ମଉସା। ଆଉ ଯୋଗୀ ବେର ତମେ କେମିତି କହୁଥିଲ ମୁଁ କିଛି ଜାଣିନି? ସିଏ ଆଉ କାହାକୁ ଆଖି ମାରିଥିବ? ଆଉ କାହାକୁ ଆଖି ମାରିଥିବ? ତମେ ସତ କହୁଛ? ଆଖି ମାରିନ ତମେ? ମୁଁ ତାକୁ ଦେଖିନି, ଚିହ୍ନିନି, ଜାଣିନି, ଆଖି ମାରିବି? ନାଇଁ ମଉସା ଏ ବାଡ଼ିଶ ସବୁ ମିଛ କହୁଛି। ଆପଣ ମୋ ତୁ ତ ବଡ଼ ସତ୍ୟାଣ୍ଡ। ନାଇଁ ତୁ ବଡ଼ ସତ୍ୟାଣ୍ଡ। ନାଇଁ ତୁ ବଡ଼ ସତ୍ୟାଣ୍ଡ। ଏଇ ରହିଲ କାହିଁ କହୁଛ ତମେ? ତମେ ତ କହୁଛ ଆଖି ମାରିବି, ସେ ପିଲା କହୁଛି ମୁଁ ମତେ ଆଖି ମାରିକି ପଳେଇ ଆସିଛି। ସେ ମୁଁ ମିଛ କଥା ସେ କହୁଛି ମୁଁ କଣ କରିବି? ନାଇଁ ତମେ ସତ କହୁଛ? ନାଇଁ ଝିଅ ସତ କହୁଛି। ଆରେ ହେଲା ସତ କିଏ କହୁଛି ଜଣା ପଡିବ। ତମେ ଦି ଜଣ ଯାକ ସିଏ ମନା କରୁଛୁ, ତୁ ହଁ କରୁଛୁ। ହେଲେ ତାର କଣ ଆଉ ସଂକେତ ରଖିଛୁ? ହଁ ମଉସା ଏ ବାଡ଼ିଶର ଆହୁରି ସଂକେତ ରଖିଛି। କଣ ରଖିଛୁ କହିଲୁ? ତାହେଲେ କହୁଛି ଶୁଣ। ମଉସା ବୁଦ୍ଧି ମତେ ଲାଞ୍ଚ ଦେଲା, ମଉସା ବୁଦ୍ଧି ମତେ ଲାଞ୍ଚ ଦେଲା, ମଉସା। ଶାଳି ମାଇକିନା ହଟ ହଟା ଗଲା, ପଡ଼ିଗଲି ବଡ଼ ଅଡୁଆ। ମଉସା ଛଇଛନ କି କଥା କହୁଅଛୁ କେତେ? ତୋରି ମତେ ସିନ୍ଦୁର ନ ଦେଇ କଇତା କରୁଛୁ ମତେ। ଭଦୁଆ ମାସରେ କୁଦୁରି କୋଣି ଟକିବୁ ଆସଣେ ଉଦେଇ କୋଣି ଲିଏଟା ଶାଲ ଠାବେ କବାଟ କୋଣରେ ଆଖି ମାରୁଥିଲୁ ପାଶରେ ଗଲୁ କି ଏବେ? ଅଣସରିଷ ଅକଲ ମୋର ଟିକେ ଦାନ ଫୁଲ ପାକୁ ତୁ ଉପରେ
ଆଡୁଆ ମାରୁଛୁ କା कखारु काटिली चेकी चेकी करी मझी कंडा कली आईता केबे होइतेले जोगियर पुआ एबे मोर घइता ଗାଁରେ ପଶିଲା କାଳିଆ ମଇଁଷି ରଙ୍ଗଦାନ ଖାଇବାକୁ ଗାଁରେ ପଶିଲା କାଳିଆ ମଇଁଷି ରଙ୍ଗଦାନ ଖାଇବାକୁ ଏଇ ଗୌରଣୀ ଏବେ ମନ ବଳାଇଛି ଯୋଗୀ ସାଥେ ରହିବାକୁ पसिकला राबा कला ए मुकुता मन कला आरे मदन रात की छाती रे पकई गेल कर देबी टोटे बसिन रात की କଖାରୁ ଡଙ୍କ ପଡ଼ିଛି ବାଙ୍କ ପଡ଼ିଥିଲା ମାଇ କାକର ଦବ ଦବ ବୋଲି ବଣ୍ଡେଇ ଦେଲା ତ ଉପର ସାହିର ମଙ୍କ पटक पटा करंज पटा कुचारी पैकेथी बुला झटा आउ झटा पुला हब की मंडल रे आखि मारुच सिनेमा हॉल जीवा की ହଳ ବାନ୍ଧୁଥିଲି ପଛରୁ ଡାକିଲୁ ଶପଥ କଲି ମୋ ବିଲରେ ହଳ ବାନ୍ଧୁଥିଲି ପଛରୁ ଡାକିଲୁ ଶପଥ କଲି ମୋ ବିଲରେ ବରଷେ ହେଲା ହଜି ଯାଇଥିଲି ଏବେ ପଡ଼ିଛି ମୋ ପାଲରେ पद्म पत्र पांढळ मला ढाव पिला पाणी तोरी बड़ी छोट टका ठियर कड़बी पानी ଆଲୋ ହେଇନି କି ହବନି ସଜ ପରିବା ବାସି ହେଲେ ଯୋଗୀହର ପୁଅ ନବନି माछको काटिली बेसर बाटिली तुण ହେଇଗଲା ଖାରିଆ ତଇ ଭାକୁଡାକୁ ଭଲ ପାଇଥିଲେ ତୁ ଗଞ୍ଜାମରେ 1 ନମ୍ବର ଦାରିଆ काली मंदिर दीप लगैली संजय बुड़ी देला सरगु तते जे ढक नाउचे ढोलिया बाण भड़ाकु आई जोगी बर अरे बाड़सा ढक नारे बाड़े ନା ତୁ ଛାଡ଼ି ଦଉଛୁ कामिडे धारू ना जाऊ आई जोगी बर तो कौन छे प्लेट मार था ଆ ସିଏ ଯୋଉ ମୋ ମାରଟା ଦେଖାଯାଉଛି ଆ ସିଏ ଯୋଉ ବାଡ଼କୁ ସେଟା ଦେଖାଯାଉଛି ऐसे जहाल में छे प्लेट ସିଏ ପ୍ଲେଟରେ ତା ମଝିରେ ମତେ ବାଡ଼େଇବ एंता तुम हाथ में थे ଆଉ ଉଠେଇଲିନି ସିଏ ମିଛରେ ତ କାଇଁ କହୁଛି କି ऐसे तान कहानी को रखियो ଡାକୁ हैं ଡାକୁ କିଏ ଡରୁଛି କି तान घर लोग को रखियो समस्त के ସେ रखियो କାହାକୁ ଡାକୁଛି ଡାକୁ तुम भय कर लो କଣ ପାଇଁ ଭୟ କରିବି ଯେ भय कर लो तमे କଣ ପାଇଁ ଭୟ କରିବି ऐसे मौसा ऐसे तो कोन भय करनी का के कौन करियो मौसा मोर अजाय अछन मु मो अजाय रखले बरसा ठीक बाटू गाम अजाई रखियो मौसा और अजाई लागे तार तो बुझी ଡାକ ଡାକ राड बुझ ଏ ଡାକୁନୁ राड ଡାକେ ବା हे अजाई को बुदा बळे सोई जा एडी के आसु ना कौन बारी को बड़ा मेला अछि दंड को बड़ा सा लॉर्ड अछि देख सत्य को बड़ो दंड रे सला
କଳା କୁକୁର ହଳେ ହଳେ ହଁ ସିଏ କୁଆଡେ ଗଲା ମୁଣ୍ଡ ପଡିଗଲା କୁଆଡେ ଗଲା କେ ଜାଣି এই বড় এর মনুষ্য বুড়ি মায়ের বুড়ি মায়ের নাচা চালিলাড়ি আলো রে ও ଶୁଣ ଶୁଣ ହେଠି ସେ ଉପରେ ହିନ୍ଦୁ ଯାହା ହେବେ ଲୋ ତୋର কার ଲୁଚିଗଲା କି ଶଳା কার পছরিয়া କାହାକୁ ପଚାରିବୁ କାହାକୁ ପଛରିଆ କିଏ ଦେଖିଛି ଆଉ ନାତୁଣୀ ଦେଖିଛ କି ଶଳା ସିଏ ଦେଖିନଥିବ କାହାକୁ ପଛରିଆ ହେଠି ସେଠି ଗୋପୀନାଥ ବସୁଛନ୍ତି ପଚାରିଲୁ କାହାକୁ ହେଇଠି ଗୋପୀନାଥ ଗୋପେନ୍ଦ୍ର ନା ହଁ ହେଇଠି ଦୁସୁଛି କୁଆଡେ ଅଢ଼େଇ ହାତରେ ଯାଇକି ଦେଖିକି ଅଢ଼େଇ ହାତ ମାପ କରିବୁ ଘୁଞ୍ଚିକି କଥା ହବୁ କୋଉଠି ବସୁଛ ହେଇଠି ଶଳା ସାମ୍ନାରେ ବସୁଛନ୍ତି ମ ଦାଣ୍ଡାର ଚାଲ ଦେଖିବା ନହେଲେ କୁଆଡେ ଯାଇକି ହଁ ହଉ এই ପିଲାଟା କଣ ହସୁଛି ଟିକେ ଏ ପୁଅ କି ହସରେ ପୁଅ ତୋର ନାଇଁ ହଁ ଏ ପୁଅ ଏ ବିଜୟ କାହାକୁ ପଚାରିଆ ହେ କାହାକୁ ପଚାରିଆ କାହାକୁ ପଚାରିବୁ ମାରୁତି କଣ ହସୁଛି ମାରୁତି ମାରୁତି ହସୁ ଏଇଠି ଶୋଇପଡେ ହେଇଠି ସେଠି ଗଣେଶ ନା ବସୁଛନ୍ତି ପଚାରିଲୁ କ୍ୟାମେରା ଧରିକି ମତେ କଣ ଦୁସୁଛି କି ତଇ ଦେଖାଯାଉନଥିବ ଏଇ ପିଲାଟା କଣ ହସୁଛି ଟିକେ ପଚାରିଆ ସେ ଶଳା ମୋଟୁକୁ କୋଉ ମୋଟୁ ମଝିରେ ବଇଛି ଏଇଟା ଭଣ୍ଡାରୀ ପିଲାଟା ଡାକୁଛି ହେଇଥିବ ଶଳା ଭଣ୍ଡାରୀଟା ନାଇଁ ନାଇଁ ଏଇ ପିଲାଟା ଜିକି ଜିକି ସାର୍ଟ ପ୍ୟାଣ୍ଟ ପିନ୍ଧିନି ନାଲି ନାଲିଆ କଣ ଚନ୍ଦନ ଟିପା ମାରିଛି ମାଷ୍ଟର ବଇଥିବ ଦେଖିବା ପଚାରି ଏଇଠି ହଁ ପଚାରିଛି ଏ ପୁଅ ହଁ ହେ ସେଇ ଅରୁଆ ଚାଉଳ କଣ୍ଠଟା ସେମିତିକାର ଏ ପୁଅ ଓଳିକିରେ ପୁଅ ନମସ୍କାର ରେ ପୁଅ ନମସ୍କାର ନମସ୍କାର କୁଆଡେ କେମିତି କଣ ଆସିଲ ପୁଅ କେତେ ମୋଟା ହେଇଗଲୁ ରେ ଚୈତ୍ର ମାସ ପାଳକ ପଡିଛି ପୁଅ ତତେ ନିରାମିଷ ଡାଲମା ଭାତ ପଡୁଛି ପୁଅ ହଁ ସେଇଟା ଚିକିଣିଆ ଲୁସି କୁଆଡେ ଆସିଲ କଣ କେମିତି ଆରେ ପୁଅ କଣ କହିବୁ ଦାଣ୍ଡ ମଝିରେ କାଇଁ କଣ ହେଇଛି କି ବୁଢା ବୁଢୀ ପଳେଇଥିଲୁ ପଦରକୁ ନାଇଁ କିଏ ରହିଯା ଆରେ ପୁଅ ପଦରକୁ ପଳେଇଥିଲୁ ଆମେ ହଁ ଜାଣିଲୁ ଏ ପୁଅ ହଁ ପଦରୁ ବୁଢା ବୁଢୀ ପଳେଇଥିଲୁ ହଁ ପଦରୁ ଆସିଲା ବେଳକୁ ଭୁଆସୁ ନାତୁଟା ଘରେ ଥିଲା ଆଚ୍ଛା ଆରେ ମୋ ଦାଣ୍ଡ କବାଟ ଖୋଲା ଅଛି ବାରି କବାଟ ମେଲା ଅଛି ତାই କୁଆଡେ ପଳେଇଛି ରେ ପୁଅ ପାଣି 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 ଆଣିବାକୁ ଆରେ ବାରି 12,000 ଦେଇ ଖର୍ଚ୍ଚ କରି ଲଗେଇଛ ଆଉ ସେ ଯିବ ଆଣିବାକୁ ପାଣି ବାହାରକୁ ଏମିତିକା ଆଉ କଣ ଦେଖିନୁ ରେ ପୁଅ ଦେଖିନି ମୁଁ କେମିତି ଜାଣି ତମ ନାତ କେତେ ଝିଅ ବି ଆସୁଛନ୍ତି କୋଉ ଝିଅଟା ହେଲେ ମୁଁ କେମିତି କହିବି ଦେଖିନୁ ମୁଁ କି ଜାଣିବି କହୁନୁ ତା ରୂପ ଭାବେ ଜାଣିପାରିବୁ ହଁ ଦେଖିଥିବି ଯଦି କହିବି ଦେଖିଥିବି କହିବି ହରିୟାଣା ଗାଈ ଯେ ନାହିଁ ଧଳା ଫର ନାଇଁ କିଏ ଜାଣିଲ ସିନ୍ଦିର ପୁଅ ଜାଣିଲୁ ମୁଁ ଜିନ୍ଦି ଗୋରା ମୋ ବଡ ଝିଅ ତା ମା ସିଏ ସିଏ ଗୋରା ମୋ ନାତିରେ ସିଏ ଗୋରା ଶଳା ଗୋରା ହେଇଛୁ ବୋଲି କେତେ ଦେଖେଇ ହଉଛୁ ଲୋ ମହିଷି ମୁହ ଦେଖେ ମୋ ଭଇଟା ମୁହ ଦେଖେ ମହିଷିର ମୁହ ଜିନ୍ଦି ମୋ ଭଇଟା ମୁହ ସିନ୍ଦି ଜାଣିଲୁ ପଦରୁ ଆଇଲା ବେଳକୁ ନାୟକ ଘସ ନାତୁଣ୍ଡ ପଇସା ବାହାରକୁ ଯାଇଥିବ ପିଲା ଭଲ ବୁଦ୍ଧି ଭଲ ସବୁ ଭଲ ବୁଦ୍ଧି ବୋଲି ଭଇଟା କରୁଛି ଶଳା ତୁ କିଛି କରିନଥିବୁ ତମେ ମୋ କଥା ଆଗ୍ରହ କରିବ ଦେଖିଲୁ ରେ ପଇସା କେତେ ହବ ବୟସ 16-17 ବର୍ଷ ଏବେ ତ ବଡ ପିଲା ହେଇଥିଲା ଭୋଜି ଦିଆ ହେଇଥିଲା 4-5 ଦିନ ହେଲା ହେଲେ ଗୋରା ଝିଅ ଗୌରା ହଁ ଏମିତି ଗୋଟେ ଝିଅ ଟିକେ ଆସିଥିଲା ତା ସହିତ ଗୋଟେ ଯୋଗୀ ହର ପୁଅ ମଧ୍ୟ ଆସିଥିଲା ଯୋଗୀ ଭିକାରୀ ଆସିଥିଲା ଟିକେ ଶଳା ଯୋଗୀ ବିକାରୀ ଶ୍ୱଶୁର ବୋହୁ ଛାଡ଼ି ସିଏ ରଖିଥିବ କି କଣ କରିଥିବ ମାରି ମାରି ତ ଦଣ୍ଡନିଆ କରୁଛୁ
ଦେଖିଛୁ ମୋ ନାତୁଣୀ କି ହଁ ସେ ଯୋଗ୍ୟର ମୋର ତାର ବାଡ଼ାବାଡ଼ି ହେଇକି ଆରପଟ ଆଡ଼େ ଯାଇସାରି ଆମ ଯୋଡ଼ିଟା ଭଲ ହେଇନି ରେ ହଁ ତମ ଯୋଡ଼ି ତ ପୁରା ନେଲା ମଜୁର ଯୋଡ଼ି ମାଷ୍ଟର ହବ ଜାଣି ଦେଇଛନ୍ତି ଯୋଡ଼ିଟା ସୁନ୍ଦର ନାଇଁ ନାଇଁ ନଚେଇବେ କ'ଣ ପାନ ଦିଆ ହେଇକି ଆରେ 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 କାରଣ ସେ ପଚାରି ମତେ କିଛି ତ ପାନ ଦେଲେ ଯେ ପିଲା ରାଗିଗଲାଣି ହଁ ଏ ପୁଅ ହଁ ପାନ ଖାଉନି ରେ ଆଣିଛନ୍ତି ମାସେ ପତ୍ର ଶୁକି ଯାଇଛି ରେ ପୁଅ ଗାଁ ତ ପାନ ଖଣ୍ଡେ ମିଳିଲା ତ ଆଣିଛୁ ଭଲ ହେଲା ନାକ ଦେଖିଆ ବୁଢ଼ୀର ହଁ ତମେ ଖାଇବ କିଏ ଖାଉନ ଗୋଟେ କିଏ ଏ ପୁଅ ହଁ ତୁ ଗୋଟେ ଖା ରେ ପୁଅ ଭଲ ପିଲାଟା ହ୍ୟାଲୋ ସିଏ ମୋ ଶଳା କିଏ ଏଇଠି ଯିଏ ଆସିଥିଲା ଏଇଠିକି ଆସିଥିଲା ତମ ଶଳା ହେଲେ ମୋ ଭାଇ ହବ କିଏ ଚିହ୍ନି ପାରିଲାନି ଏ ପୁଅ ହଁ କଣ କରିବାରେ ଦେଖିବ ଦେଖିନି ନା ଦେଖିଛି କହିଲି ଜରା ସେପଟେ ଆଡ଼େ ଯାଇଥିଲି ବୋଲି ମାରାମାର ପିଟା ପିଟା ଯାଇଥିଲି ତମେ ଖୋଜ ଯାଉଛି ସେପଟେ ପଚାରି ଆସୁଛି କାହାକୁ ପଚାରିଲି ପଚାରିଲି ପଚାରି ତମେ ଖୋଜୁଛ ହଁ ମିଳିଲା ଆଲୋ ତୁ କୁଆଡେ ଆଲୋ ଆଇ ସରଲ ଭଲ ଲାଗୁନି ଖାଲି ହଲୋ ଆଇ ଆଲେ ଗୋଟେ ଯୋଗୀ ପରେ ଯାଇଥିଲା ଭିକ ମାଗିବାକୁ ସେ ଯୋଗୀ ପରେ ଭିକ ଦଉତୁ ସେ ଆଖି ମାରି ମୋଦି ପିନ୍ଧେଇ ପଳେଇ ଆସିଲା ନାଇଁ ପରା ଶଳା ତୋ ପରିକା ଡିଟୋ ସିଏ ନାଇଁ ନାଇଁ ଆଇ ଆମର ବଡ ଆଇ ଆଲେ କହିଲି ପରା ଶଳା ତାକୁ ତ ଯାହା ମାରୁଛୁ ମାରୁଛୁ ଶଳା ମୋର ବି ଫଟେଇ ଦଉଛୁ କ'ଣ ଆଲେ ସେ ଯୋଗୀ ପରେ ଯାଇଥିଲା ଭିକ ମାଗିବାକୁ କହିଲା ମୁଁ ଭାତ ଖାଇବି ଆଲେ ଦେଖୁନି ଏରା କଣ କରିଛି କ'ଣ କରିଛି ମାରି ମାରି ତ ଫଟେଇ ଦେଇଛି ମୁଣ୍ଡା ଢୁଳି ଦିଲା କେଡ଼େ ପାଇଡ଼ି କରିଦେଲୁ ନା ଆଲୋ ଭାଗ୍ୟଟା ଏତେ ମାନ ଗିଲା ଆଲୋ ଯଦି ନ କର ମାଇ ବାବୁ ମାଇ ବାବାରେ ଥିଲେ ମୁଣ୍ଡା ଖୋଜି ନଥାନ୍ତି ଲୋ ପିଲାଦିନରୁ ମାକୁ ଖାଇରୁ ମୁଣ୍ଡା ଖୋଜି ନଥିଲି ଏବେ କେଡ଼େ ବଡ଼ ଦୁଃଖ ଦେଇଦେଲୁ ଲୋ ଥାଉ ଆଲୋ ତୁ ବଢ଼ିଆ ସାଉଥିଲେ ଖାଇଥିଲେ ମୁଣ୍ଡା ଖୋଜି ନଥାନ୍ତି ଲୋ ଶଳା ସିଏ କାହିଁ ଯୋଉ ତୁ ଯାଉଛୁ ଆଲୋ ଯୋଗୀ ଭିକାରୀ ତତେ ସୁଖ ଦେବାକୁ ଭାବି ପାରୁନି ଲୋ ବାୟାଣୀ ମୋର ସିଆଡ଼ିଆ ଡାଲ ତ ଶଳା ତୁ ଏତେ କାନ୍ଦିଲେ ଯେ ତୋ ଆଖିରେ ତ ଲୁହ ନାହିଁ ଆଲେ ତୁ କହିଲୁନି ସେ ପଳେଇ ଆସନି ଆମ ବୁଦ୍ଧିଆ ପିସା ତିନି ଝିଅରେ ସାନ ଝିଅଟା ବାହା ହବ ଯୋଉ ଜିତୁ ସିଏ ବାହା ହବ ଏତେ ଲମ୍ବା ନା ହଁ ହେ ଯେ ବାହାଘର ଠିକ ହେଇଗଲାଣି ହଁ ଏବେ କଣ କରିବାକୁ କ'ଣ କରିବା କଣ କଣ କରିବା ମୁଁ ତାକୁ ସେ ଶଳା ଶ୍ୱଶୁର ପୁଅ କୋଉଠି ଅଛି କହିଲା ସେ ଯୋଗୀ ବେରକୁ ଭାବୁ ତା ପାଖରେ ନାହିଁ ହଁ ପରେ
हम पर अच्छा परा दुख टाइम रे अच्छा परा हां परा एबे से कोठी से पड़ गई है एइटी कोठी एइटी मतलब दुसु के एठी आले एइटी ए पाखरे अछि बड़ बड़ अच्छे जो है खोजियो हां जो मिली लगे बेबे ओ सला धरिଛି सला ମାଗୁର ଧରିଛି ତାକୁ अले यार आलो सियाड़ को भयदा खोली बना छे गोटे तो भयदा कर यार हलो आई कह ये की हलो आई एई जोगी बरता कौन कर छ पड़ रही है किसने कौन करी कर रही है अच्छा जगह कर छ लोग घरे बसी कौन कर छ लोग घरे बसी बुढ़ी माय किया तुम घरे बाहर रह गया कौन कर छ लोग काम बता चलिए घर नहीं तुम तो जो सुन लो अपने से निकाल से सब पे तक बाहर लगी तो ହଁ ଲୋ ତମେ କିଏ ତମେ କାଢୁଛ ତମେ କିଏ ଯେ हां କିଏ ତମେ आधार कार्ड देखिए तो କହ କିଏ ତମେ ସାଙ୍ଗେ କାଢୁଛ ମୁଁ ଆରେ ଶଳା କଣ ବାଡଉଛୁ ବାଡଉଛୁ अरे ये जाओ माइक करी अभी तो और जाएगा मैं ମୁଁ ତ ଯୋଗିନ କମ କାଉ କାଉ ମାଇକ କରିବି तुम आगे ନାଇଁ या डालो या क्या लड़ी हलो आई ए बेड़ से आखि मरछि मन ସିଏ ଆଗ ମୁଁ ତୁମେ ନାଇଁ तुम मानो ତ କଥା କଣ और क्या कहर सत था अरे कौन कर चुको कौन कर चुको आला आखि मेरी पळेस और मुद्दी पिंधे ही पळेस तू क्या मुद्दे देखो मा कौन ना कर दे करते मुद्दी पिंधे दे पळेस पिंदे वाला नाय मत तो से पिंधले मु तू बड़ा सुंदरी अंदर तो हम पर खाली खाली हेलो तो रोके मार लुनु कौन कर चुको आला ए अजतर जतर पदरू पड़ेतिरा ए जोगी पर जात्रा बिके मगे बिको दो दो आखि मेरी मुद्दी पिंधे पळेसला आ कहला खाया दे बेला बुडगु तू केतळे मारलु पाहन दियागु पाल का काकर करला पाल हमर पर नंडा बड़े कबटा ठीक बढ़ रही है बता तो होना से बढ़ रही है पर जाए खाली देखा से कपड़ा होना हलो आई लागो है बाबू हलो आई मा को का विभाग तुम अंडा अच्छा लगे नहीं हम पर भाबरे नहीं ଶଳା ଶ୍ୱଶୁର ए वो ହଁ मैं चालू ठंडा में କୁଆଡେ बेचुड़ू ନାଇଁ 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 ଆମର ପାନ ଖଣ୍ଡେ ଦେଲୁ ମାଉସୀ ତ ଋଣ ସୁଝିବାକୁ ପଡିବ ନା ତୁ ପଳେଇବ ତୁ ଏଠି ରହ ମୁଁ କହିବି ସେ ମାନିବ ମୋ କଥା बाहर को बुझा रोले से जान बेचुड़ू चल ଯଦି ରହିବ ତମେ ତ ଭୁଲ କରିଛ ମାନିଛ ବାହାର କାମ କରିଦେବା ତାପରେ ତମେ ଯିବ जोगी से नेसिल को मु ताऊ लेके कोड रखी ତାଙ୍କେ ଘର ଦେବେ ଜମି ଦେବେ ସବୁ ଦେବେ सेमिति कहउछन किछ मानियो ना देबे नि ହଁ ଦେବେ ଦେବେ अरे हमर जे ଭଦ୍ରଲୋକ ଆଗରେ ଛିଡ଼ା ତାପରେ ଦେବେ ସବୁ ଦେବେ हमर एते संपत्ति गाड़ी আছে हमर कोन हबो ये तो बुढ़ा रे आज काल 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 मु एबे करबे मु आउरी बंची ତୁ ତ ଦୁ ଚାଉଳ ଦବୁ ଆଉ मु एबे मारी मारी ହେଲା ଆମ ସମ୍ପତ୍ତି କିଏ ଖାଇବା କି ଅଛି ପ୍ରାଚୀ 15 16 15 ଦିନି 11 ଟଙ୍କା ମାସେ ହିଡରେ ମାଟି ହିଡରେ ଦେଇ ବସି ଖାଇବୁ ବର୍ଷ ବର୍ଷ ଆଧାର ତା ତା ବେକ ମାରି କଣ ଲାଭ ଆମର ସମ୍ପତ୍ତି ନେ ବସି ଖାଇବ କହି ଯାଏ ସିଆଡେ ଆଉ କିଏ ଅଛି ଲୋ ଭାଇଟା ନାଇଁ लो ବିକ୍ରମ ମାନେ ଅଛି ପରା ହାଁ ଧୀରେ ଭାଇ ବଡ ସୁନ୍ଦରିଆ ବଡିଆ ଢକା ଦିଭା ବନା ହଉ ତା କହିଲେ ରାଜି ମୁଁ କଣ ଦେବି ସମ୍ପତ୍ତି हाँ संपत्ति दे बाहा बड़ी ए बो देख रहे हैं बो अरे राजी ହେଇଗଲା ତ ତାହେଲେ ବାରି ଘରକୁ ଡାକିଦେବି चिन्ह अच्छी तो बड़ी जगह रे ଗଣା ହଁ ଚିହ୍ନା ଅଛି राखी देर को बाहर कर ଡାକିଦେବି अरे बारी घरକୁ ଅବୁଲା ଏ ଅବୁଲା अरे ଶୀଘ୍ର
ନମସ୍କାର ନମସ୍କାର। ଆରେ ଏତେ କ'ଣ ସଣ ସଣ କରୁଛୁ? ଆଜ୍ଞା ଯାଇଥିଲି ସେଇ ବାଇତପୁର ହଁ ବଙ୍ଗାଳୀ ସାହୁରୁ ଚତୁର୍ଥୀ ଘର କରିବାକୁ। ଆଚ୍ଛା ଆଉ ଆପଣଙ୍କ ଡାକ ଶୁଣି ତ କହୁଛୁ ଯେ ଆପଣ ଡାକିଲେ ହଁ। ଆପଣଙ୍କ ଡାକ ଶୁଣୁଛି ପଳେଇ ଆସିଲେ ମୁଁ ତଳ ପବନ ଉପରେ ପଡୁନି। ଆରେ ପବନ ଘୋରାରେ ପକା। ଆଜ୍ଞା ଆରେ ମୁଁ ଡାକିଲେ ତୋର ସବୁ ଫାଇଦା। ହଁ ହଁ ଆଜ୍ଞା କ'ଣ ପାଇଁ ଡାକିଲେ? ଆରେ ଏଠି ଗୋଟେ ବାହାର ହବାର ଅଛି। ବାହାର ଅଛି? ହଁ ଭଲ ହେଲା ଆଉ ଦକ୍ଷିଣ ମିଳିବ ଆଉ। ହଁ ହେଲେ ବାହାର ହବ? ହଁ କିଏ କୋଉଠି କାହାର ବାହାର ହବ? ଏଇଠି ଏଇ ଝିଅର ଯୋଗୀ ପିଲା ସହିତ ବାହାର ହବ। ଝିଅର ଯୋଗୀ ପିଲାର ବାହାର ହବ? ହଁ ହେଲେ ଡାକିଦେବି ବ୍ରାହ୍ମଣଙ୍କୁ ମୁଁ? ଡାକିଦିଅ। ଆଁ? ହଁ ଡାକିଦେବି? ହଁ ଡାକିଦିଅ। ଏ ସୁବି ଭାଇନା ଧାଇଁ ଆସ। ଓସାଇ ନମସ୍କାର। କଲି ରେ ପୁଅ କଲି। ଭାଇ କ'ଣ କଲ? ଆଶୀର୍ବାଦ କଲି ରେ ପୁଅ। ସେମିତି କହୁନ ଆଶୀର୍ବାଦ ବୋଲି। ଭାକୁଡ଼ା ପିଲା ପ୍ରଥମରୁ କଣ ମୂଳରୁ ଦାବି ଧରୁଛୁ। ଭାଇ ଗୋସାଇ ଏମିତି କ'ଣ ଖାଲି ସମ ହଉଛ? ଏ ପୁଅ ହଁ ଏ ପୁଅ ହଁ ସେ ଯୋଉ ନଣ୍ଡା ବଢିଆ ନାଇକି ଉସ୍ତାବଡ଼ାର ତା ବାହାଘର କରିବାକୁ ଯାଇଥିଲି। ଆଉ କେବେ ତାର ବାହାର ହେଇଗଲାଣି କି? ଯୋଉ ପିଲାଟେ ଉଠେଇକି ଆଣିଛି ଠାକୁରାଣୀ ପଡ଼ିଆରେ ବାହାଘର ହଉଛି। ସବୁ ମତେ ତ କାହିଁ କିଛି କୁହା କହିଲାନି ତ। ଏ ପୁଅ ବୋଉ ପିଲା ଅଧା ଗଳା ମାଳଟା ଗଳେଇଛି। ହଁ ତୁ ଯୋଉ ଆକୁଳିଆ ଡାକିଲୁ ନା କି ହଁ, ହଁ। ମୁଁ ବିକଳିଆ ହେଇ ପଳେଇ ଆଇଲି। ପୁରା ଗଳେଇ ପାରିଲନି? ନା ହଉ ହଉ ତଳ ପବନ ଉପରେ ଆଉ ଖାଇରେ ପଡୁନୁ ରେ ହଉ ପକ ପକ ଗୋସାଇ ପକ। କଣ ପାଇଁ ଡାକିଲୁ ରେ? ଗୋସାଇ ଗୋଟେ ବାହାର ଅଛି। ବାହାଘର ଅଛି? ହଁ। କିଏ ବାହା ହବ? ଏଇ ଯୋଗୀ ପିଲାର ଆଉ ଯୋଗିଆଣୀ ପିଲାର। ଯୋଗୀ ଭିକାରୀ ପିଲା ହଁ, ହଁ। କୋଉଠି ଅଛି? ଏଇଠି ଅଛନ୍ତି। କାହିଁରେ ପୁଅ ଟିକେ ଦେଖେଇଲୁ ଏ ଭାକୁଡ଼ା ପିଲା ସେ ମହେନ୍ଦ୍ର ଗୌଡ଼ ଦୋକାନ ତ ବିକ୍ରି ମାଉଥିଲା ଆଠିଣି ପିଲା କାଢିକି ଦେଇନି। ଦେଇଛ? କେମିତି କଣ ହେଲା ରେ ବା? ଯୋଗୀ ସେନା ସେ ଲୋକ ତ ଭିକ୍ଷା ମାଗୁଥିଲି। ହଁ ଭିକ୍ଷା ମାଗି ତାଙ୍କ ଦ୍ୱାରା ଗଲି ଭିକ୍ଷା ମାଗି ଭିକ୍ଷା ଦେଲା ସେ ଆଖିଆ ମାରିଦେଲା ମୁଁ ମାରିଦେଲି ଆଉ। ହଁ ହଁ। ସମ୍ଭାଳି ପାଇଲୁନୁ? ସିଏ ଝିଅଟା ସମ୍ଭାଳିନି ମୁଁ କେମିତି? ଟୋକାଳିଆ ବୟସ ତ। ଏବେ ତୁ ପିଲାଟା ଆଣିଛୁ କାହିଁରେ? ଏଇଠି ଆରେ ଭାକୁଡ଼ା ପିଲା ଏଇ ପିଲା ନାଇଁ ରେ ଆଉ ବୋଉ ପିଲାଟା। ସେମିତି କହୁନ ପିଲାଟା। ହଁ ବୋଉ ପିଲାଟା ହେଇ ସେପଟେ। କାହିଁକି ଯୋଉ ଟିକେ ଦେଖେଇଲୁ ପୁଅ ଏମିତି କାହିଁ ଅଥୟ ହଉଛ? ଏ ପୁଅ ହଁ ଏ କଷି କାକୁଡ଼ି ପିଲା କୋଉଠୁ ପାଇଲା? ଏଇ ଗାଁରୁ ପାଇଲା ଆଉ କୋଉଠି ପାଇବ? ପିଲାଟା ଯଦି ଏମିତି ହେଇଛି ହଁ। ତା ବୋଉଟା କଣ? ବଢିଆ ହେଇଛି। ହଁ ବଢିଆ ହେଇଛି ପୁରା ଲହରା ହେଇଥିଲା ବୋଲି କହୁଥିଲା। ଏ ଝିଅ ହଁ ହଁ ଏଇ ବାହାଘର ହେଇପାରିବନି ମାମା। କ'ଣ ପାଇଁ? ଏଇ 20 ବର୍ଷିକା ଟୋକାକୁ ନେଇ 12 ବର୍ଷିଆ ଝିଅ ନେଇ ବାହାଘର ଆମେ କଣ ଭେଜି ଉଠୁଥାଆମେ କଣ ଚକି ବେଶିବୁ? ନାଇଁ ମଉସା ମୁଁ ବଡ଼ ପିଲା ହେଇଯାଇଛି। ବଡ଼ ପିଲା ହେଲାଣି? ହଁ ମଉସା ମୁଁ ବଡ଼ ପିଲା ଭୋଜି ହେଇଯାଇଛି। ଭୋଜି ହେଲାଣି? ହଁ ଏଠୁ ଦେଇଥିଲେ। ଆଇଟମ କଣ କଣ ହେଇଥିଲା? ଡାଲମା ଡାଲମା ଦହି ବାଇଗଣ ସାଲାଟ ସାଲାଟ ଖଟା ଖଟା ଓ ରାଇତା। ଆଇ ଗୋସାଇ କ'ଣ ହେଇଛି ବୁଝ? ଆଇ ଏଇ ବୁଢା କାଳରେ ଆହୁରି ମଧ୍ୟ ହବ ଇଚ୍ଛା କି? ହଁ ଏ ପୁଅ ହଁ ବାହାଘର କରିବା। ହଁ ବାହାର ତାଙ୍କର କିଏ ଅଛନ୍ତି? ଅଛନ୍ତି ଅଛନ୍ତି ମାଉସା ମାଉସୀ ଅଛନ୍ତି। ସାକ୍ଷାତ କରୁଛୁ? ହଁ ହଁ କାହିଁ ଡାକେଟି କୋଉଠି ଅଛନ୍ତି? ମାଉସା ଏ ମାଉସୀ ସିଆଡେ କୁଆଡେ ବୁଲୁଥିଲା ଇଆଡେ ଆସୁନ ଗୋସାଇ ଆସିଲେଣି।
କହିଦିଅ କଣ ଅଧାଇଶ ପାଇତ ଏବଂ ପଦାନର ପୁଅ ଉସ୍ତାପଡ଼ାରେ ବାହା ହେଇଥିଲ ତମେ ଟିକେ ହଁ ବାହାଘର କରିବା ବାହାରେ କରିଦେବେ ପଦରୁ ଯିବ ମୂଲ୍ୟ ଲାଗିଲା ସିଆଡ଼େ ମୁଁ ନାଁଟା ପଚାରି ଦଉଛି ଜଲ୍ଦି କରିଦେ ଏବଂ ତୋ ନାଁ କଣ ରେ ଗଙ୍ଗା ଗଙ୍ଗା ଏ ପୁଅ କେତେ ପାଣି ବୋହି ପଡୁଥିବ ଟଙ୍କା ଆଉ ଆଲୋ ମା ତୋ ନାଁ କଣ ଲ ଯମୁନା ଯମୁନା ହଉ ଗଙ୍ଗାକୁ ଯମୁନାକୁ ଏ ପୁଅ କି ରାଜ ଜଟ କରିବା ଆଖି ମାରା କେସ୍ ପରା ଗୋତ୍ରଟା ପଚାର ଦଉଛି ପଚାର ଏବେ ତୋର କି ଗୋତ୍ର ରେ ବୃଷଭ ଷଣ୍ଢ ଗୋତ୍ର ବୁଲି ବୁଲି ଖାଉଛୁ ଖାଉଥା ଆଲୋ ମା ତୋର କି ଗୋତ୍ର ଲ ଗାଈ ଗାଈ ଗୋତ୍ର ଏଇ ଯୋଉ ହରିୟାଣା ହେମ୍ବେ ହମ୍ପରା ବୁରାଣ ତରି ଗୋସେଇ ତମେ ମଧ୍ୟ ସବୁ ଟୋଲ ଫୋନ କାଢିବାର ଅଛି କି ହେଲେ ଗୋତ୍ର ପଚାରିଲ ପଚାରିଦେଲି ମିଶ ଗୋତ୍ର ମିଶ ଷଣ୍ଢକୁ ଗାଈ କି ଏ ପୁଅ କି ରାଜ ଜଟ କରେ ଏ ପୁଅ ବୋଉ ପିଲା ଉଠାକେ ସମ୍ମାନ ଧରିକି ଆସିବ ବାହାଘର କରିଦବା ହ୍ୟାଲୋ ସରସ୍ୱତୀ ତଣ୍ଟି ଫଟେଇ ଡାକୁଥିଲ ଡାକି ମୋ ତଣ୍ଟି ଶୁଖିଲାଣି ଯେ ଉସ୍ତାପଡ଼ାର ଗାଁ ଲୋକ ମତେ ପାଣି ଟୋପାଟେ ଦେଲେଣି ଲୋ ଗାଁରେ ଗାଁରେ ଲୋକ ବସିଛନ୍ତି ପାଣି ଟୋପାଟେ କେହି ଦଉନାହାନ୍ତି ହେଲେ ତୁ ମାଇକି ନା ତୁ ଦବୁ ନାଇଁ ଗାଁ ଲୋକ ଦେବେ ଲ ହଉ ହେଲା ଏଥର ମୁଁ ଦେବି ବାରିଘର ପଇଡା ତମ ବୋଉ ପିଲା କି ରେ ଆଣ୍ଟୁଟା ଆମର କଣ ଦୁଶୁନି କି ଦୁଶୁନି ଚଷମା ମୁଁ ଡାକିଲିଣି ସେତେବେଳେ ତୁ କୁଆଡେ ଯାଇଥିଲୁ କହିଲୁ ମୁଁ କିଏ ସେ ବିପର ଗୌଡ଼ ଥିଲେ ଟିକେ କଥା ହଉଥିଲି କଣ କଥା ହଉଥିଲୁ କାହିଁକି ନା 5 ବର୍ଷ ହେଲା ତମକୁ ବାହା ହେଲେଣି ପିଲାପିଲି ହଉନ ତା ଦେହରେ ଟିକେ କଥା ହଉଥିଲି କାଇଁ ଚଗଲା ମାଷ୍ଟର ପାଖକୁ ଯାଉନୁ ଗୋଟେ ଦିନ ପିଲା ହବ ବଡ ତ ଶାଳୀ କଣ ଯିବ ଆଲେ ତୁ ତା ଦେଲା କଥା ହବୁନୁ ହେଲା ନାଇଁ ମୁଁ ଆଉ କଥା ହେବି ଭଲ ଲୋକ ନାହିଁ ହଁ କଣ ପାଇଁ ଡାକିଲ କଣ ବାହାର ছিল ସେଇଥିପାଇଁ ଡାକିଲି ହଁ ଏଠି ସବୁ ସାମାନ ଧରିକି ଆସୁଟି ହଁ ସବୁ ଆଣିଛି ସବୁ ଆଣିଛୁଟି ହଁ କାଇଁ କଣ କଣ ଆଣିଛୁ ମତେ ଟିକେ ଦେଖେଇଲୁ ବେଶ ଆଣିଛୁ ଆଣିଛି ମୁକୁଟ ଆଣିଛି ଦୁବବର ଲୋକୁତ୍ର ଆଣିଛି କି ମାଇକିନା ଲୋବର ସବୁ ମନ ଜାଣିକି ଆଣିଛୁ ହରି ସବୁ ଆଣିଛି ଆଉ ଯୋଉ ଲୋକାଶୟର ପିଣ୍ଡାରେ ଧୋତି ମୁଡେଇକି ପଲଟା ଥୋଇଥିଲି ଆଣିଛୁ ବରକିଆ ତ ମାଇକୁ କହିଲୁ ଆଣିଥାନ୍ତା ଆଏ ଗୋସାଇ ଏବେ ରାତି 3ଟା ହେଲାଣି ଯାହା ଗଛରେ ତା ପଇଡ ତୋଳୁଛି କିଏ ତମକୁ ଆଣି ଦଉଛି କିଏ ଚଳେଇଦବା ଆଏ ଗୋସାଇ ମୋ ସ୍ତ୍ରୀ ତ ମୋ ପାଇଁ ସବୁ ସାମାନ ଧରିକି ଆସିବ ହେଲେ ତମେ ତ ରୋଷେଇ ଲୋକ ତମେ ବି ସବୁ ସାମାନ ଧରିକି ଆସିବ ଆମେ ରାଜପୁରରେ ତ ଆମ ପାଖରେ ସାମାନ ଆମେ ଯୋଉଠି ଚାହିଁବୁ ସେଇଠି କରିବୁ କଣ କରିବ ମନ୍ତ୍ର ପାଠ ସେମିତି କଣ କରିବ ହେଲେ କାଇଁ କଣ କଣ ଆଣିଛ ମତେ ସବୁ ଆଣିଛୁ ଆଣିଛଟି ପୁଥି ଆଣିଛ ପୁଥି ଆଣିଛୁ ପୁଷଟୁ ଆଣିଛୁ ଆଏ ଗୋସାଇ ପାତିରି ଆଣିଛଟି ପୁଅ ଏ ପୁଅ ତୁ ଯେନେ କହିଲୁନୁ କି ରେ ଏତେ ରାତିରେ ଯାଉଛି କିଏ ତୋଳୁଛୁ କିଏ ଆଣୁଛୁ କିଏ ଦଉଛୁ କିଏ ଯା ପାଖେ ତ ତା ରାତିରେ ଦଉଛି କିଏ ରେ ଚଳେଇଦବା ଏ ଗୋସାଇ ଯୋଉ କିଏ ଗୋଟେ ପିଲାକୁ ଆଣିକି ବସା ବାହାଘର କରିଦବ ବୋଉ ପିଲାକୁ ଗୋଟେ ମୋ ଟିକେ ଧରିଦବ ଢାଳ ମିଳିବନି ହଉ ପକାଇ ଦିଅ ଗୋସାଇ ହାତ ଅଣ୍ଟା ପକାଇ ଦିଅ ତଳେ ରଖିକି ଜୋରି ବାନ୍ଧି ତ ଛିଣ୍ଡି ଯିବ କୁଆଡେ ଆଇ ଗୋସାଇ ରେଡି ହେଲା କି ମନ୍ତ୍ର ପାଠ ପଢିଲି ଭଗବାନ ବିଷ୍ଣୁ ମଙ୍ଗଳ
যথা বুদাস্য ছেলে যথা গঙ্গাস্য যমুনা এ যথা যোগীস্য যোগিয়াণী এ যথা পুরোহিতস্য ভণ্ডারুণী କଲ ଝିଅ ପଦନର ବୋଉ ପିଲା ଏଟା କୋଉ ବହିରେ ଲେଖା ହେଇଛି ରେ ପୁରାଣଟା? ଓଡ଼ିଆ ବହିରେ କେତେ ଅଧ୍ୟାୟରେ? ମଝି ଅଧ୍ୟାୟରେ ମଝି ଅଧ୍ୟାୟରେ ଭଲେ ବଡ ବଡ ଆତୁଳି ଟୁବାଇ ଟୁବାଇ ଯିବ ବାର ପାଳି ହେଲା। ବାରିକର ପୁଅ କଣ ହେଲା ବୋଉ ପିଲା କି ଥାକ ଶିଖେଇଛୁ ରେ ପୁଅ ଏଇଟା କି ହଁ ଏଇଟା ରାତି ଅଧାରେ ଖଟିଆ ଥାକ ହଁ ହଁ ଏ ପୁଅ ହଁ ପବନ ଅଟିଗଲା ପୁଅ ଟିକେ ସିଧା କରିଦେ ରେ ଠିକ ଅଛି ଥଣ୍ଡାରେ ଲୋକ ସିଧା କରିବା ହଁ ରେ ପୁଅ ହଉ ଉଠ ହଁ ନା ବନ୍ଧନ ବନ୍ଧନ ଅଛି ଆମର ବଡ ପରିବାର ପୁରା ବନ୍ଧନ ନାହିଁ। ଏ ଝିଅ ଗୋସେଇ ମାଗୁର ଯାରେ ଯା ନା ବନ୍ଧନ ପକେଇବେ ସବୁ ମାଗିକି ଆଣି କରିବି ଶଙ୍କର ପାଣି ଟେକିବେ ନହେଲେ ପାପ ଲାଗିବ ଏ ପୁଅ ଶ୍ୱଶୁର ବନ୍ଧନ ଆ, କିଏ ସୁଦର୍ଶନ ପାତ୍ର କଣ ଦେଇଛନ୍ତି ଏ ମୁଦି ଗୋଟେ ହଁ ଚେନ ଗୋଟେ ହଁ ଫଟୋଫଟିଆ ଲୁନା ଗୋଟେ ଆଉ ଗଲା ଆଉ ଧାନ 10 ବସ୍ତା ହଁ ଏବେ 501 ଦେଇଛନ୍ତି ଏ ଝିଅ ଆଣେ ମାଗିକି ଆଣିଲ ମାଉସୀ ତା ଘର ଦେଖିଛି ରେ ପୁଅ। ଏଇଠି ଏଇଠି ଏଇ ଘରଟା ମାମୁଁ ଶ୍ୱଶୁର ମାଗିକି ଆଣିଲି ହଁ ଏବେ ମାମୁଁ ଶ୍ୱଶୁର ଇଏ ଏବେ ସେଇ ରମେଶ ସଇଁ ହଁ, କଣ ଦେଇଛନ୍ତି ଧାନ 10 ବସ୍ତା ହଁ ଖାର ପଡ଼ିଆରୁ ଅଧା ଆଇ ଦୁଶୁଣି ତମକୁ ଚଣ୍ଡିକ ଘାଇରୁ ଫାଳେ ହଁ ହଁ ଆଉ ଗଲା ଆଉ ଏବେ ହଁ ଶଳା ବନ୍ଦାଣ କିଏ ଭରତ ସଇଁ କଣ ଦେଇଛନ୍ତି କଣ ଦେଖାଯାଉନି ଆଉ ଚଷମା କାଢୁନ କଳା ଚଷମା ପିନ୍ଧି ରାତ୍ରିଆ ଦୁଷିବ କୋଉଠି ଶାଗୁଆଣୀ ଗଛ 10ଟା ହଁ ଇଟା 2 ଟ୍ରକ ହଁ ଏବେ 501 ଟଙ୍କା ଦେଇଛନ୍ତି 501 ହଁ ଏ ମାଉସୀ ମାଗିକି ଆଣେ ଶଙ୍ଖରେ ପାଣି ଟେକିବେ ଗୋସେଇ ଏବେ ଶଳା ବନ୍ଦାଣ କିଏ କୈଳାସ ସଇଁ ହଁ କଣ ଦେଇଛନ୍ତି ଭଙ୍ଗା ତାପି ଗୋଟେ ଆଉ ଭଙ୍ଗା ମୁଠିଆ ଗୋଟେ ଆଉ ଯୋଗ୍ୟର ପିଲା ଭିକ ମାଗିବନି ହଁ ହଁ ମିସ୍ତ୍ରୀ କାମ କରିବେ ତ ସେ ଆଉ ଆଉ ଗୋଟେ ମାମୁଁ ଶ୍ୱଶୁର ଇଏ ବସନ୍ତ ପ୍ରଧାନ କଣ ଦେଇଛନ୍ତି ଏ ଏବେ ପୁସ୍ତକଟାର ଉସ୍ତାପଡ଼ା ହଁ କଣ ଦେଇଛନ୍ତି ଭଙ୍ଗା ଗଜ ଗୋଟେ ହଁ ଛିଡ଼ା ଟିପ୍ ନେବୁଲ ଗୋଟେ ଟିପ୍ ଲେବୁଲ ନାହିଁ ଟପ୍ ଲେବୁଲ ସେଟା ତ ଦେଖାଯାଉନି ତ ବୁଢ଼ା ଲୋକକୁ ଆଉ କଣ କଳା କହିବି ଚଷମା ତାକୁ। ରାତିରେ ପିନ୍ଧିଲେ ଦେଖାଯିବ କି ଆଉ 1001 ଟଙ୍କା ଦେଇଛନ୍ତି ଏ ମାଉସୀ ହଁ। ବଡ ବନ୍ଧନ ଏଇଟା ମାଗିଦିଏ କାହାର ଶୁଭିଲା କି? ବସନ୍ତ ପ୍ରଧାନ ହଁ ହଁ ତା କୋଉଠି ଅଛନ୍ତି ଦେଖିବା। ଏଇ ସାଇଡରେ କୋଉଠି ବସ୍ତ୍ର ଦେଖେ ଦେଖେ ଏଇ ସେଇ ସବୁ ବସନ୍ତି ଦେଖେ ଏଇଠି ଦେଖେ ଏବେ ବନ୍ଧନ ସରିଲା ଶଳା ବିଟା କିଏ ବାଡ଼ିବା ପାଇଁ ଅଛନ୍ତି କି ଏଇଠି ଅଛନ୍ତି ଅଛନ୍ତି କେତେ ଅଛନ୍ତି ଗୋଟେ ଦିଟା କହିଛ ମୁଁ ଆଣୁଛି ଧରିକି ଆସ କଣ ଦରକାର ମାଗେ ଶୁଭିଲାନି ଶୁଭିଲାନି ଆଇ ଗୋସେଇ ଉଠ ଉଠ ଆମେ ତାହେଲେ ଚତୁର୍ଥୀ କର୍ମ କରିବୁ କାଇଁ ମୁଁ କରିବି ଆଇ ଗୋସେଇ ତମେ କଣ କରିବ ଚତୁର୍ଥୀ କର୍ମ ମୁଁ କରିବି ଆଇ ସେ ଯୋଗୀର ଯୋଗ୍ୟାନ ଚତୁର୍ଥୀ କର୍ମ କରିବ ତମେ ଉଠ ଭାକୁଡ଼ା ପିଲା ସେମିତି କହୁନ ଯୋଗ୍ୟର ପିଲା ଚତୁର୍ଥୀ କର୍ମ କରିବ ବୋଲି ଆଉ ତମେ ଉଠ ଉଠ ଆଉ ରେ ବୋଉ ପିଲାକୁ ଆହୁରି କେତେ ତମର ମନ ହେଇ ଚତୁର୍ଥୀ କରିବ ବୋଲି ଭାବୁଛ ଧରିଦବ ବୋଉ ପିଲାକୁ କର୍ମ ଟିକେ ଶଳା ବ୍ରାହ୍ମଣକୁ ଆଉ ଡାକିନି ଆଉ এতু অন্তে স্মরণ বিভার চরিত্র শ্রবণ শুনতে নামে হইবে পবিত্র মিথিলা কটকে রাম সহকারিলে হিম কলসরে চিরার বান্ধিলে গাইলে মঙ্গল গীত পেলে হুড়াহুড়ি
ଆଖି ପଳଉଛି ମୁଁ ମତେ ବାହାଇ ପଡନ୍ତି ହଁ କେତେ ବାହା ହେଇଛ ହଁ ଖାଲି ଖାଲି କନ କନ କାଇଁ କରୁଛ ଏବେ ଶାଳି ଫାଳି କିଏ ଅଛନ୍ତି କି ରେ ଅଛନ୍ତି ଅଛନ୍ତି ରେ ଆସିନାହାନ୍ତି ଆସିନାହାନ୍ତି ଆଜି ଡ୍ୟୁଟି ବାଲା ପଳେଇଲେ ବୋଉ ପିଲାକୁ କହୁନୁ ଶାଳି ଯାଇକି 7 ଘଣ୍ଟା ପିଟେ ଦବ ପିଟା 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 ମାଗିକି ପିଟା ଯୋଗୀ ଘର ପିଲାକୁ କଣ ଦରକାର ତତେ ଆଲୋ ପଇସା ପତ୍ର ଦରକାର ଟିକେ ଆମର କମ ଅଛି ମା ପିଟା ପିଟା ମାଗେ ମାଗେ ଆଗେ ଏଇଠି କହୁଥିଲେ ବସେ ପିଟାକୁ ଏବେ ଯୋଗ୍ୟର ପିଲାକୁ ଉଠେଇ ଏବେ ଉଠରେ ଦକ୍ଷିଣା ଲାଗିଦେ ଉଠୁ ଆରେ ଆମ ଦକ୍ଷିଣା ଦେ ଆମେ ଯିବୁ ଆମର ଲେଟ୍ ହେଲାଣି ଓ ଏ ଭାତୁଣା ପିଲା ଉସ୍ତାପଡ଼ା ଗାଁରେ ସେ ଗୁଡ଼ିଆର ମାଇକି ଦେଲେ ମତେ ଚାହା ଗୋଟେ ଦବନି ହେଁ ଏ ପୁଅ ମୁଁ ତ ରାତି ଯାକ ତଣ୍ଟି ଫଟେଇ ଗୀତ ଗାଇବି ହେଁ ମତେ କେମିତି ଚାଣା ତମେ ଏମିତି କଣ କରୁଥିଲେ ତମର ବାରଣାରେ ଆଠୁଣା ତୁ ଏକଲା ଆମେ କହିତା ହେବ ଜିଜଣ କୁଆଡ଼େ କୁଆଡ଼େ ଯାଉଛି ଆଡ଼ା ଆଇ ଗୋସେଇ ଶୁଣିଲଟି ଆଲୋ ଆଖି ମାରିଲା ଆସୁ ଏତେ ଏଇ ଭାଗ ନେଲା ସବୁ ଘଇତା ଶୁଆକା ଦେଖେଇ ହଉ ଆଇ ଗୋସେଇ ଦେଖିକି କଥାବାର୍ତ୍ତା କର ହାଁ ଦେଖିକି କଥାବାର୍ତ୍ତା କର ହାଁ ହାଁ ନାଇଁ ମନ ଇଚ୍ଛା କଥାବାର୍ତ୍ତା କଣ କରୁଛ ମୋର ଫିଟିଂ ସେକ୍ସନ କଣ ଅଛି ମୁଁ ମାଇକିନା ତମକୁ ଆଖି ମାରିବ ହେ ଦେଖୁନ ଏଇ ବାବା ସୁଦେଶ୍ୱରଙ୍କର ଧନ ଖାଇଛି ଆଇ ଭଣ୍ଡାରୀ ଲୋକ ଆଇ ଭଣ୍ଡାରୀ ଲୋକ ଯୁଆଡେ ଯିବୁ ସିଆଡେ ଖାଇବ କଣ ଅଛି କର୍ମ କରି ଏଇ ଜନ ଜଗତ ଦେଖିବ ରେ ପୁଅ ମୋ ଫିଟିଂ ସେଜନ କଣ ଖରାପ ହୋଇଯାଏ କହ ଟିକେ ବିଳାସପୁର ଯିବୁ ବିଳାସପୁର ଯିବ ଆସ ଆସ ପଳେଇ ଆସ